ସାଇ ଆ ଖାଇବୁ ଏଇଠି ବାହାରିଲି ଆକା ନେ याकी खाया बने जी କିଛି କେତେବେଳେ ଭଲ ଲାଗୁନି ମୁଁ ଖାଇବିନି ଖାଇବା କିରେ ଖାଇବାଟା ତମେ ଛାଡ଼ିକି ପଳେଇ ଆସିଲୁ ଖାଇବାକୁ ଜମା ଭଲ ହେଇନି ମୁଁ ଖାଇବିନି ତୁ ଏହା ଗଲୁ ତତେ ଖାଇବା ଭଲ ଲାଗୁନି ତତେ ଖାଇବା ପିତା ଲାଗିଲାଣି ଚାଲ ଖାଇବୁ ଚାଲ ବସ୍ କେମିତି ଖାଇବା ଭଲ ଲାଗୁନି ଦେଖିବି ଆରେ ମା ହାତର ଖାଇବା ପୁରା ଟେଷ୍ଟ ଚେଞ୍ଜ ହେଇଗଲା ଦେଖି ମୋ ହାତରେ ମୁଁ ଥରେ ଖାଏ ହେ ଖାଇବା ଯେମିତିକା ସେମିତି ଲାଗୁଛି ନିଜ ହାତରେ ଖା ନା ନା ତୁ ଯଦି ଖୁଏଇଦେବୁ ଖାଇବି ନହେଲେ ଖାଇବିନି ଥାଉ